ଜୟ ବିଜ୍ଞାନ। ମୁଁ ଚିତ୍ତରଞ୍ଜନ ଦାସ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଖି ପଲକରେ ବିଜ୍ଞାନ। ଆସନ୍ତୁ, ଆମେ ଭିଡ଼ିଓଟିକୁ ବନ୍ଦ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ଓ ବିଜ୍ଞାନର ଭରପୁର ମଜା ନେବା। ଆସନ୍ତୁ, ଆଜି ଦେଖିବା ଏକ ମଜାଦାର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଦେଖନ୍ତୁ, ଏକ ପାଣି ଫୁଟୁଛି, ଏଠି କ୍ଷୀର ଫୁଟୁଛି ଏବଂ ତାପରେ ପରେ ଭାତ ଫୁଟୁଛି ଏବଂ ଏହା ପରେ ପରେ ଦେଖନ୍ତୁ, ଗୋଟେ ପାତ୍ରରେ ଡାଲି ଫୁଟୁଛି। ଯେ ଆମ ରୋଷେଇ ଘରର ବିଜ୍ଞାନ ଇଏ ଯେ ଭାତ ଫୁଟୁଛି, ଡାଲି ଫୁଟୁଛି, କ୍ଷୀର ଫୁଟୁଛି, ଉତୁରୁଛି, କିନ୍ତୁ ପାଣି ଯେତେବେଳେ ଫୁଟୁଛି ଉତୁରୁନି। ୟା ପଛରେ ବୈଜ୍ଞାନିକ କାରଣ କ'ଣ? ୟା ପଛର ପ୍ରକୃତ ବୈଜ୍ଞାନିକ କାରଣ, ପାଣି 100 ଡିଗ୍ରୀରେ ଫୁଟିବା ଆରମ୍ଭ କରେ। ପାଣି ଫୁଟିବା ମାତ୍ରେ ତା ବାଷ୍ପ ବାହାରକୁ ବାହାରି ଆସେ, ତାକୁ ବାଧା ଦେବା ପାଇଁ କୌଣସି ନଥାଏ। କିନ୍ତୁ କ୍ଷୀରରେ ସାଧାରଣତଃ ପ୍ରୋଟିନ୍ ଥାଏ, ଲିପିଡ୍ ଥାଏ, ଆଉ ଯାହା ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଫଳରେ ସେଥିରୁ ବାହାରୁଥିବା ବାଷ୍ପ ବାହାରକୁ ଆସିପାରେ ନାହିଁ, ଫେଣ ହେଇ ଉପରକୁ ଉଠି ଆସେ। ସେମିତି ଡାଲିରେ ପ୍ରୋଟିନ୍ ରହିଥାଏ ଏବଂ ଷ୍ଟାର୍ଚ ଥାଏ, ଯାହା ଯାହା ମଧ୍ୟ ଏକ ଆସ୍ତରଣ ସୃଷ୍ଟି କରେ ଏବଂ ତାହା ଭିତରେ ଫୁଟୁଥିବା ବାଷ୍ପ ବାହାରକୁ ଆସିପାରେ ନାହିଁ, ଉତରେଯାଏ। ସେହିପରି ଠିକ୍ ଭାତରେ ବହୁ ପରିମାଣରେ ଷ୍ଟାର୍ଚ ଥାଏ। ତାହା ଗରମ ହେବା ଦ୍ୱାରା ଏକ ଚିକଚିକା ବା ପତଳା ସ୍ତର, ଯେଟା ଆମେ ପେଜ ଭଳି କହୁ, ପତଳା ସ୍ତର ସୃଷ୍ଟି କରେ, ଯେ ସ୍ତର ସେଥିରୁ ନିର୍ଗତ ବାଷ୍ପ ବାହାରକୁ ଆସିବା ପାଇଁ ବାଧା ଦିଏ। ଫଳରେ ଉତୁରି ଆସେ। ତେଣୁ ଏଠୁ ଆମେ ଜାଣୁଛେ, ଡାଲି ଉତରେ, ଭାତ ଉତରେ, କ୍ଷୀର ଉତରେ, କିନ୍ତୁ ପାଣି ଉତରେ ନାହିଁ। କାରଣ ପାଣିରେ ତାକୁ ଆସ୍ତରଣ ସୃଷ୍ଟି ହୁଏନି ଓ ସେଥିରୁ ବାଷ୍ପକୁ ବାଧା ଦେଲା ଭଳିଆ କୌଣସି ପଦାର୍ଥ ନଥାଏ। ଆଶା କରେ ଏଇ ଭିଡ଼ିଓ ମାଧ୍ୟମରେ ତମମାନଙ୍କ ଭିତରେ ଥିବା ସମସ୍ତ ଡାଉଟକୁ ମୁଁ କ୍ଲିୟର କରିପାରିଛି। ଯଦି ବି କିଛି ଡାଉଟ୍ ରହିଥାଏ, ନିଶ୍ଚିତ ରୂପେ ତୁମେମାନେ କମେଣ୍ଟରେ ଜଣେଇବ ଏବଂ ତମେମାନଙ୍କର ଭଲ ପାଇବା ରହିଲେ ମୋର ଆଗକୁ ଅନେକ ଭିଡ଼ିଓ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ମୋର ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଭୁଲିବନି। ରହୁଛି, ମୁଁ ତୁମର ଅତି ପ୍ରିୟ ଚିତ୍ତ ସାର୍।